ପାଖାପାଖି 84-85 ଲିଟର ମଦ ଜବତ ହେଇଛି। ତା ସହିତ ଟଙ୍କା ଜବତ ହେଇଛି, ଅଟୋ ଜବତ ହେଇଛି। ଆମେ ଏଇଟା ବହୁତ ଦିନରୁ ତାକୁ ଟ୍ରାକ୍ କରୁଥିଲୁ, ଧରା ହେଇପାରୁନଥିଲା, କିନ୍ତୁ ଆଜି ଆମର ପରିଶ୍ରମର ଫଳ ମିଳିଛି। ତାକୁ ଧରିଛୁ ଆମେ। ସେ ଖୋର୍ଦ୍ଧା ପଟୁ ଆସିକି ଆମ ଏରିଆରେ ମଦ ସପ୍ଲାଏ କରେ। ତାକୁ ଆମେ ଧରିଛୁ। ଅଟୋ ସହିତ ମଦ ସିଜର ହେଇଛି। ଆଉ ଆସନ୍ତାକାଲି ତାକୁ ଫରୱାର୍ଡ଼ କରିବୁ ଆମେ। କେଉଁ ଜାଗାରେ ରେଡ୍ ହେଲା? କେଉଁ এটা ଜାଗାରେ? আমার সরখিয়া ব্রিজ, দিব্যসিংপুর জিপি সরখিয়া ব্রিজ পাখে ধরা হয়েছে। ପୂର୍ବରୁ ଆମ କଣାସ କେଉଁ ଏରିଆକୁ ସେ ଆଣିକି ସପ୍ଲାଏ କରୁଥିଲା? ସେ ଗଡ଼ିଶାଗଦା ଆଉ କଣାସ ଏରିଆକୁ ଆଣିକି ସପ୍ଲାଏ କରେ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଥିଲେ କି? ଏଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ, ଯେଉଁମାନେ ବି ତାଠୁ ମଦ କିଣୁଥିବେ କି ଯେଉଁ କାଉଣ୍ଟରରୁ ଇଏ ମଦ ଆଣୁଛି, ତାକୁ ଆମେ ଦେଖିକି ଆମେ ଆଜ୍ ପର୍ ଲ ଆକ୍ସନ୍ କରିବୁ। ଏ ପ୍ରକ୍ରିୟା କେମିତି ଚାଲିବ ଆଗକୁ ଆପଣଙ୍କର? ଏଇଟା ଆମେ ତ ଚାହୁଁଛୁ ଯେ ଆମର ଥାନା ଏରିଆରେ ମଦ ଯେମିତି ଆଉ ବିକ୍ରି ନ ହେବ, ସେଇ ପ୍ରକ୍ରିୟା ଆମର ଲଗାତାର ଚାଲି ଆସିଛି। ପ୍ରତିଦିନ ଆମେ ମଦ ରେଡ୍ କରୁଛୁ, ମଦ କେସ୍ ବି କରୁଛୁ। ଆମେ ଚାହୁଁଛୁ ଲୋକ, କାରଣ ଯେତିକି ଗଣ୍ଡଗୋଳ ହେଉଛି ସବୁ ଏ ମଦ ପାଇଁ ହିଁ ହେଉଛି। ମଦ ପାଇଁ ଜାଗା ବାଡ଼ି ଗଣ୍ଡଗୋଳ, ମଦ ପାଇଁ ବାଡ଼ିଆ ପିଟା, ସବୁ ଏଇ ମଦ ପାଇଁ।